ସମସ୍ୟାର ନାମ ହେଲା ବର୍ତ୍ତମାନ ଆମ ସ୍ଥାନୀୟ ହସ୍ତଶିଳ୍ପୀ କାରିଗରୀ ହେଂସ ମସିଣାର ଲୋକପ୍ରିୟତା ଓ ଚାହିଦା ଆସ୍ତେ ଆସ୍ତେ କମିଗଲାଣି। ପୂର୍ବେ ବୃଦ୍ଧ ଓ ପ୍ରାପ୍ତବୟସ୍କମାନଙ୍କ ମଧ୍ୟରେ ଏହି ଶିଳ୍ପ ବୁଣିବାରେ ଯେଉଁ ଆଗ୍ରହ ଉତ୍ସୁକତା ଦେଖାଯାଉଥିଲା, ଏବେ ତାହା ଦେଖିବାକୁ ମିଳୁନାହିଁ। ଯଦି ଏହି ହେଂସ ମସିଣା ଗାଁ ଗହଳିରେ କ'ଣ ପାଇଁ ବୁଣାଯାଉନାହିଁ, ଏହାର କାରଣ କ'ଣ? ବର୍ତ୍ତମାନ ସବୁ ବେଶୀରେ ବାହାରିଲା ଯେଉଁ ପ୍ଲାଷ୍ଟିକରେ ସବୁ ସପ ବୁଣାବୁଣି କରୁଛନ୍ତି। ଏତେ ଇଏ ପରିଶ୍ରମ କାହିଁ କରୁଛନ୍ତି, ସେ କିଣିଦେଲେ ଚଳାଚଳ ହେଲେ ପିଛା 10 ଦିନ ସେ ଗୋଟାଏ 5-10 ମିନିଟ୍ରେ ବାହାରି ପଡ଼ିଲା ମେସିନ୍। ମାନେ ସଂଖ୍ୟା ମାତ୍ରା ବଢ଼ିଲା ଆଉ ରହୁଛି ନା। ପ୍ରାକୃତିକ ପ୍ରଭାବ ବର୍ଷା, ଖରା ଓ ପବନ ଯୋଗୁଁ ହେଂସ ମସିଣା ନଷ୍ଟ ହୋଇଯାଉଛି। ଫଳର ଅଭାବ ଆମେ ଏହାର ସଠିକ୍ ଭାବେ ସଂରକ୍ଷଣ କରିପାରୁନୁ, ଯାହାଫଳରେ କୀଟ ଓ ପୋକ ଏହାକୁ କାଟି ଦେଉଛନ୍ତି ଓ ନଷ୍ଟ କରିଦେଉଛନ୍ତି। ଆଧୁନିକ ବିକଳ୍ପ ସିନ୍ଥେଟିକ୍ ଓ ପ୍ଲାଷ୍ଟିକ୍ ଆସିବା ଦ୍ୱାରା ଏହାର ବ୍ୟବହାର ହେଉନାହିଁ। ଜଳାଶୟ ନଷ୍ଟ ହେବା ଯୋଗୁଁ ଆଉ ବେରୁଆ ଘାସ ମିଳୁନାହିଁ। ନୂଆ ପିଢ଼ିମାନେ ଏହି ଶିଳ୍ପକୁ ଶିଖିବାକୁ ଆଉ ଆଗ୍ରହ ଉତ୍ସୁକତା କରୁନାହାନ୍ତି। ଏହି ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ସ୍ଥାନୀୟ ଲୋକମାନଙ୍କ ପ୍ରତି କିଛି ଆର୍ଥିକ ବ୍ୟବସ୍ଥା ରହିବା ଆବଶ୍ୟକ। ଏହି ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ ବିଦ୍ୟାଳୟରେ ଏକ ଶିଳ୍ପ ଶିବିର ରହିବା ଆବଶ୍ୟକ। ଏହାଦ୍ୱାରା ପିଲାମାନଙ୍କ ମନରେ ଆଗ୍ରହ ଉତ୍ସୁକତା ଦେଖାଯିବ। ଏହି ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ ଗାଁ ଗହଳିରେ ଏକ ଟ୍ରେନିଂ ସେଣ୍ଟର ଖୋଲିବା ଆବଶ୍ୟକ। ଏହି ଶିଳ୍ପକୁ ଆଧୁନିକ ଗୃହସଜ୍ଜା ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ଆବଶ୍ୟକ। ଫ୍ୟାସନ୍ ବଜାର ଡିଜିଟାଲ ବଜାର ଯେପରିକି ମେସୋ, ଫ୍ଲିପକାର୍ଟ, ଆମାଜନରେ ଏହି ଶିଳ୍ପକୁ ବିକିବାର କିଛି ଆବଶ୍ୟକ ବା ଅନୁମତି ଦରକାର। ଏହି ଶିଳ୍ପକୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବୁଣିବା ପାଇଁ ସଚେତନତା ଆଣିବା ଦରକାର। ଏହି ଶିଳ୍ପକୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଆକର୍ଷଣ କରାଇବା, ଯାହାକି ଆନ୍ତର୍ଜାତିକ ସ୍ତରରେ ଏହା ମାନ୍ୟତା ପାଇବ। ଏହା ଏକ ପାରମ୍ପରିକ ଆକର୍ଷଣୀୟ ଶିଳ୍ପ। ଏହାକୁ ଲୋକମାନଙ୍କ ଦ୍ୱାରା ରଙ୍ଗୀନ ବା କିଛି କଲର୍ ମାଧ୍ୟମରେ ଏହି ଲୋକମାନଙ୍କୁ ଆକର୍ଷିତ କରିପାରିବ। ଆମର ସମସ୍ୟା ହେଉଛି ଗାଁ ଗହଳି ଲୋକମାନଙ୍କ ପାଇଁ ଏହି ଶିଳ୍ପଟି ଆସ୍ତେ ଆସ୍ତେ ବୁଡ଼ିଯିବାକୁ ଲାଗିଛି। ଆମର ଛୋଟ ପ୍ରୟାସଟି ଯେ ଏହାକୁ ଆଉଥରେ ପୁନରୁଦ୍ଧାର କରିବା। ଧନ୍ୟବାଦ।